ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି ପାଉଁଝରୀ ଗ୍ରାମବାସୀ। ଗାଁରେ ଏପର୍ଯ୍ୟନ୍ତ ରାସ୍ତା ପହଞ୍ଚି ପାରିନଥିବାରୁ ଲୋକେ ଯମଯନ୍ତ୍ରଣା ଭୋଗୁଛନ୍ତି। ରାସ୍ତା ପାଇଁ ହୀନସ୍ତା ହେବାକୁ ପଡୁଥିଲା ବେଳେ ପାଦଚଲା ରାସ୍ତା ଏକମାତ୍ର ସାହା ଭରସା ପାଲଟିଛି। ଗାଁରେ ଦୀର୍ଘ 50 ବର୍ଷରୁ ଅଧିକ ହେବ ବସବାସ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ପଞ୍ଚାୟତର ପାଉଁଝରୀ ଗ୍ରାମବାସୀ। ଗାଁରେ ଏପର୍ଯ୍ୟନ୍ତ ରାସ୍ତା ପହଞ୍ଚି ପାରିନଥିବା ବେଳେ ପାଦଚଲା ରାସ୍ତାରେ ହିଁ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଏହି ଗ୍ରାମକୁ ଯିବା ପାଇଁ ହେଲେ ଚନ୍ଦାହାଣ୍ଡି ଠାରୁ 16 କିଲୋମିଟର ଦୂର ବୋଦଲିପାଣି ଗ୍ରାମକୁ ଯିବାକୁ ପଡେ। ପରେ ସେଠାରୁ 5 କିଲୋମିଟର ଦୂର ଯିବା ପରେ ପାଉଁଝରୀ ଗ୍ରାମ ପଡ଼ିଥାଏ। ବୋଦଲିପାନି ଗ୍ରାମଠାରୁ 6 କିଲୋମିଟର ଜଙ୍ଗଲ, ପାହାଡ଼, ପାଦଚଲା ଘାଟି ରାସ୍ତା ପଡ଼ିଥାଏ। ରାସ୍ତାରେ ଛୋଟ ବଡ଼ ଅନେକ ନାଳ ପାର ହୋଇ ପାଦଚଲା ରାସ୍ତା ଦେଇ ଯିବା ପାଇଁ ପଡ଼େ। ଖରା ଓ ଶୀତ ଦିନେ ଯେକୌଣସି ପ୍ରକାରେ ଗ୍ରାମବାସୀ ଯାତାୟାତ କରୁଥିବା ବେଳେ ବର୍ଷା ଦିନ ମାନଙ୍କରେ ଯାତାୟାତରେ ନାନା ସମସ୍ୟା ହୋଇଥାଏ। ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ଯୋଗୁଁ ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ ଖଟିଆରେ ବୋହି ନେବାକୁ ପଡ଼େ। ପଞ୍ଚାୟତ କାର୍ଯ୍ୟାଳୟକୁ ରାସନ ସାମଗ୍ରୀ ପାଇଁ ଯିବାକୁ ହେଲେ 5 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ବସ୍ କିମ୍ବା ଅଟୋରେ ଯିବାକୁ ପଡ଼ିଥାଏ। ଏଥିପାଇଁ 200 ଟଙ୍କା ଖର୍ଚ୍ଚ କଲେ 5 କିଲୋ ଚାଉଳ ପାଉଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମର ପିଲାମାନେ ଏପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ର କିମ୍ବା ସ୍କୁଲ କ'ଣ ଜାଣିନାହାନ୍ତି। ରାସ୍ତା ନଥିବାରୁ ପିଲାମାନେ ଅପାଠୁଆ ହୋଇ ରହିଛନ୍ତି। ଗର୍ଭବତୀ ମା ମାନେ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ଅପପୁଷ୍ଟି ରୋଗର ଶିକାର ହେଉଛନ୍ତି। ଗାଁକୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନାହିଁ। ଗ୍ରାମବାସୀଙ୍କ ପାନୀୟ ଜଳ ପାଇଁ ଗୋଟିଏ ନଳକୂପ ରହିଛି। ତା ବି ଖରାଦିନେ ଶୁଖିଗଲେ ନାଳ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ କହିଛନ୍ତି। ଗାଁଟି ଜଙ୍ଗଲ ଭିତରେ ଥିବା ଯୋଗୁଁ ଜଙ୍ଗଲୀ ଜନ୍ତୁ ଏବଂ ସରୀସୃପ ଭୟରେ ସନ୍ଧ୍ୟା ହେଲେ ଗ୍ରାମବାସୀ ତାଟି କବାଟ ବନ୍ଦ କରି ରହିଥାନ୍ତି। ତେବେ ଗ୍ରାମବାସୀ ଅନେକ ସମୟରେ ସ୍ଥାନୀୟ ପ୍ରତିନିଧି ଏବଂ ପଞ୍ଚାୟତ, ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନଥିବା କହିଥିବା ବେଳେ କେବଳ ଦୀର୍ଘ ମିଆଦୀ ପ୍ରତିଶ୍ରୁତିରେ ବାନ୍ଧି ଦେଉଛନ୍ତି। ନିର୍ବାଚନ ସମୟ ଆସିଲେ ମାଳ ମାଳ ନେତା ଗାଁରେ ଆସି ବିଭିନ୍ନ ପ୍ରତିଶ୍ରୁତିର ପ୍ରଲୋଭନ ଦେଖାଇ ଭୋଟ ହାତେଇଥାନ୍ତି। କିନ୍ତୁ ନିର୍ବାଚନ ସରିଗଲେ ଆଉ ନେତାଙ୍କ ଦେଖା ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନେତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ଗ୍ରାମବାସୀ ଜଳକା ହୋଇ ବର୍ଷ ତମାମ ପ୍ରତିଶ୍ରୁତିର ଆଶାରେ ଜୀବନ ବଞ୍ଚିଥାନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ବଞ୍ଚୁଥିବା ପାଉଁଝରୀ ଗ୍ରାମବାସୀଙ୍କ ସମସ୍ୟା ପ୍ରଶାସନ କେବେ ସମାଧାନ କରି ଗାଁକୁ ରାସ୍ତା ପହଞ୍ଚି ପାରିବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।